ପିଲାମାନେ ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଶୁଭେଚ୍ଛା। ଆଜି ଆମେ ରାଜନୀତି ବିଜ୍ଞାନ ତୃତୀୟ ଅଧ୍ୟାୟ ଭାରତର ବୈଦେଶିକ ନୀତି ବିଷୟରେ ଆମେ ଆଲୋଚନା କରିବା। ରାଷ୍ଟ୍ର ମଧ୍ୟରେ ଉତ୍ତମ ଓ ପାରସ୍ପରିକ ସୁସମ୍ପର୍କ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ବିଭିନ୍ନ ଦେଶର ବୈଦେଶିକ ନୀତି ଦ୍ୱାରା ଆନ୍ତର୍ଜାତିକ ସମ୍ପର୍କ ପ୍ରଭାବିତ ହୋଇଥାଏ। କୌଣସି ଦେଶର ବୈଦେଶିକ ନୀତି ଅନ୍ୟ ଦେଶର ଆଚାର ବ୍ୟବହାର ଉପରେ ପ୍ରଭାବିତ କରେ ଓ ଅନ୍ୟ ଦେଶର ବୈଦେଶିକ ନୀତି ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ସେହିପରି ବୈଦେଶିକ ନୀତି ଦ୍ୱାରା ଏକ ଦେଶ ତାର ଜାତୀୟ ସ୍ୱାର୍ଥକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରେ ଏବଂ ସୁରକ୍ଷିତ ରହିଥାଏ। ଆମ ଦେଶ ଭାରତ ଆନ୍ତର୍ଜାତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଅଛି। 1947 ସ୍ୱାଧୀନତା ଲାଭ କଲା ପରେ ଭାରତର ବୈଦେଶିକ ନୀତି ସ୍ୱାଧୀନ ଭାବରେ ନିର୍ଦ୍ଧାରଣ କରି ଆସିଅଛି ଏବଂ ବିଭିନ୍ନ ସମୟରେ ଏହି ନୀତିରେ ପରିବର୍ତ୍ତନ ମଧ୍ୟ ଆଣିଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପରେ ପରିଣତ ହୋଇସାରିଛି। ସ୍ୱାଧୀନତା ପ୍ରାପ୍ତି ପରେ ପରେ ପ୍ରଥମେ ଭାରତକୁ ନିଜର ବୈଦେଶିକ ନୀତି ନିର୍ଦ୍ଧାରଣ କରିବା ପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ନୂତନ ରାଷ୍ଟ୍ର ପାକିସ୍ତାନ ଗଠନ ଭାରତର ନିରାପତ୍ତା ପ୍ରତି କିଛିଟା ବିପଦ ସୃଷ୍ଟି କରିଥିଲା। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଏଣୁ ଆମ ଦେଶରେ ବୈଦେଶିକ ନୀତିର ଏହି ଆଦର୍ଶ ପ୍ରତିଫଳିତ ହୋଇଅଛି। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିସାରିଛନ୍ତି। ସ୍ୱାଧୀନତା ପ୍ରାପ୍ତି ପରେ ତାଙ୍କର ନେତୃତ୍ୱ ଅଧୀନରେ ନେତୃତ୍ୱାଧୀନ ସରକାର ଭାରତର ବୈଦେଶିକ ନୀତିକୁ ଏକ ସ୍ପଷ୍ଟ ରୂପରେଖ ପ୍ରଦାନ କରିଛନ୍ତି। ଭାରତ ବୈଦେଶିକ ନୀତିର ବୈଶିଷ୍ଟ୍ୟ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ 1. ଗୋଷ୍ଠୀ ନିରପେକ୍ଷତା। ଭାରତ ଗୋଷ୍ଠୀ ନିରପେକ୍ଷତା ନୀତିରେ ବିଶ୍ୱାସ କରେ। ଆନ୍ତର୍ଜାତୀୟ ସ୍ତରରେ ଆନ୍ତଃରାଷ୍ଟ୍ରୀୟ ସମାଜକୁ ଏକ ଭାରତର ମୁଖ୍ୟ ଅବଦାନ। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ଏହା ପରେ ପରେ ସମଗ୍ର ବିଶ୍ୱ 2 ପରସ୍ପର ବିରୋଧୀ ଗୋଷ୍ଠୀରେ ବିଭକ୍ତ ହେଲେ। ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଥିବା ବେଳେ ଅନ୍ୟପଟରେ ସୋଭିଏତ୍ ରୁଷିଆ ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଥିଲେ। ଏହି ଦୁଇ ଦେଶ ବିଶ୍ୱର 2 ମହାନ ଶକ୍ତି ରାଷ୍ଟ୍ରରେ ପରିଣତ ହୋଇଥିଲେ। ଉଭୟ ନିଜ ନିଜର ପ୍ରଭାବ ବିସ୍ତାର କରି ଏହି ଦୁଇ ଦେଶ ଅନ୍ୟ ସ୍ୱାଧୀନ ରାଷ୍ଟ୍ରମାନଙ୍କୁ ତିକ୍ତତା ପକ୍ଷଭୁକ୍ତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଫଳରେ ଉଭୟ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଶୀତଳ ଯୁଦ୍ଧ ପରସ୍ପର ବିରୋଧରେ ଅପପ୍ରଚାର ମାନସିକ ଚାପ ପ୍ରୟୋଗ ଉପରେ ଆଧାରିତ ଥିଲା। ଅଦୃଶ୍ୟ ଏହି ଶତ୍ରୁତା ତୃତୀୟ ବିଶ୍ୱଯୁଦ୍ଧର କୌଣସି ରୂପରୁ ନ ନେଉ ବୋଲି ଭାବନା ସମସ୍ତ ମଧ୍ୟରେ ଥିଲା। ଏହି ସମୟରେ ଭାରତର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତ କୌଣସି ଗୋଷ୍ଠୀଭୁକ୍ତ ହେବା ପାଇଁ ଚାହିଁନଥିଲା। ଭାରତ ନିଜର ଏକ ସ୍ୱାଧୀନ ନିରପେକ୍ଷ ତଥା ଶକ୍ତିଶାଳୀ ବୈଦେଶିକ ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲା। ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନିଜର ଉଦ୍ୟମ ଅବ୍ୟାହତ ରଖିଥିଲା। ସମସ୍ତ ରାଷ୍ଟ୍ରମାନଙ୍କ ସହିତ ସଦ୍ଭାବ ଓ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ ଦିଗରେ ଭାରତ ସର୍ବଦା ଚେଷ୍ଟିତ ହୋଇଥିଲା। ଏଣୁ ଭାରତ ନିଶ୍ଚିତ ଥିଲା ଯେ କୌଣସି ଏକ ଗୋଷ୍ଠୀରେ ସାମିଲ ହେବା ଦେଶ ନିଜର ସ୍ୱତନ୍ତ୍ରତା ହରାଇବା ଛଡ଼ା ଅନ୍ୟ କିଛି ନୁହେଁ। ଦ୍ୱିତୀୟ, ଶାନ୍ତିପୂର୍ଣ୍ଣ ସହବାସ ସ୍ଥାନ। ଭାରତ ବସୁଧୈବଂ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ। ବିଶ୍ୱର ସମସ୍ତ ରାଷ୍ଟ୍ର ଶାନ୍ତି ଓ ମୈତ୍ରୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ରହନ୍ତୁ, ଏହା ଥିଲା ଭାରତର ଇଚ୍ଛା ଏବଂ ଭାରତର ନୀତି। 1954 ଉଭୟ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ନୀତିର ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ସେ ପଞ୍ଚଶୀଳ ନୀତି କହିଲେ କ'ଣ ବୁଝାଯାଏ? 1. ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ କରିବା। 2. ପାରସ୍ପରିକ ଅନ୍ୟାକ୍ରମଣ। 3. କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାକୁ ନିବୃତ୍ତ ରହିବା। 4. ସାମ୍ୟ ଓ ପାରସ୍ପରିକ ଉପକାର କରିବା।
ପାଞ୍ଚ ହେଲା ଶାନ୍ତିପୂର୍ଣ୍ଣ ସହ ବାସସ୍ଥାନ। ଏହି ପଞ୍ଚଶୈଳ ନୀତି ଏତେ ଆଦୃତ ହୋଇଥିଲା ଯେ 1955 ଏପ୍ରିଲ ମାସରେ ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ଏସୀୟ ଆଫ୍ରିକ ଦେଶମାନଙ୍କର ସମ୍ମିଳନୀରେ ଗୃହୀତ ବିଶ୍ୱ ଶାନ୍ତି ଓ ସହଯୋଗ ଘୋଷଣା ନାମରେ ଏହା ସ୍ଥାନ ପାଇଥିଲା। ତୃତୀୟ, ସାମ୍ରାଜ୍ୟବାଦୀ ବିରୋଧ। ଭାରତ ଉପନିବେଶବାଦ ଓ ସାମ୍ରାଜ୍ୟବାଦର ଘୋର ବିରୋଧୀ ଅଟେ। ତେଣୁ ଏସିଆ ଓ ଆଫ୍ରିକା ମହାଦେଶର ଉପମହାଦେଶ ମାନଙ୍କରେ ଚାଲିଥିବା ମୁକ୍ତି ସଂଗ୍ରାମକୁ ଭାରତ ପ୍ରୋତ୍ସାହିତ କରିଥିଲା। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଯେ ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ ଏବଂ ଏହାକୁ ହଟାଇବାକୁ ହେବ, ନିଶ୍ଚିତ ଭାବରେ ଏହାକୁ ହଟାଇବାକୁ ହେବ। ଚାର, ବର୍ଣ୍ଣ ବିଦ୍ୱେଷ ନୀତିର ବିରୋଧ। ପ୍ରତ୍ୟେକ ମନୁଷ୍ୟର ସମାଜ ସମାନତା ଓ ସ୍ୱାଧୀନତା ଅଧିକାର ଭାରତ ବିଶ୍ୱାସ କରେ। ଏଣୁ ଦକ୍ଷିଣ ଆଫ୍ରିକାରେ ସଂଖ୍ୟାଲଘୁ ଗୋରା ଶାସକମାନଙ୍କର ବର୍ଣ୍ଣ ବିଦ୍ୱେଷ ନୀତି ବିରୋଧରେ ଭାରତ ସ୍ୱରୋତ୍ତୋଳନ କରିଥିଲା। 1949 ସେଠାକାର ଗୋରା ଶାସନ ସହିତ ସମ୍ପର୍କ ଛିନ୍ନ କରିଥିଲା। ମାନବାଧିକାର ସୁରକ୍ଷା କ୍ଷେତ୍ରରେ ସମ୍ପୃକ୍ତ ରାଷ୍ଟ୍ରମାନଙ୍କ ସହିତ ପଦକ୍ଷେପ ଭାରତ ସମର୍ଥନ କରିଥିଲା। ପଞ୍ଚମ, ଆର୍ଥିକ ପ୍ରଗତି ଉପରେ ଗୁରୁତ୍ୱ। ପ୍ରତ୍ୟେକ ଦେଶ ପାଇଁ ଆର୍ଥିକ ପ୍ରଗତି ନିତାନ୍ତ ଆବଶ୍ୟକ। ଧନୀ ରାଷ୍ଟ୍ରମାନଙ୍କର ଗରିବ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା କାର୍ଯ୍ୟ ସ୍ୱାଗତ ଯୋଗ୍ୟ, କିନ୍ତୁ ଆର୍ଥିକ ସହାୟତା ଯୋଗାଇବା ମାଧ୍ୟମରେ ଗରିବ ରାଷ୍ଟ୍ରକୁ ଶୋଷଣ କରିବା ଅଭିପ୍ରାୟକୁ ଭାରତ ଘୃଣା କରେ ଏବଂ ପସନ୍ଦ କରେ ନାହିଁ। ଛଅ ନମ୍ବର, ଆନ୍ତର୍ଜାତିକ ସଂଗଠନ ସହିତ ସୁସମ୍ପର୍କ। ଭାରତ ସମ୍ପୃକ୍ତ ରାଷ୍ଟ୍ରମାନଙ୍କର ଗୋଟିଏ ସକ୍ରିୟ ସଦସ୍ୟ। ଆନ୍ତର୍ଜାତିକ ଶାନ୍ତି ବଜାୟ ରଖିବା ଏହାର ଧ୍ୟେୟ। ବିଶ୍ୱ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଭାରତ ସଂଯୁକ୍ତ ରାଷ୍ଟ୍ରମାନଙ୍କ ସମସ୍ତ ଉଦ୍ୟମକୁ ଭାରତ ସର୍ବଦା ସମର୍ଥନ କରି ଆସିଅଛି ଏବଂ ସହଯୋଗ ମଧ୍ୟ କରି ଆସିଅଛି। ନିରସ୍ତ୍ରୀକରଣ ଅଭିଯାନରେ ଆମ ଦେଶ ସକ୍ରିୟ ଅଂଶଗ୍ରହଣ କରିଥିଲା। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ଭାରତ ନିଜକୁ ସାମିଲ କରିଅଛି ଏବଂ ଏହି କ୍ଷେତ୍ରରେ ସଫଳତା ଆଣିବା ପାଇଁ ଉଦ୍ୟମ ବଜାୟ ରଖିଥିଲା। ଆନ୍ତର୍ଜାତିକ ସଂସ୍ଥାକୁ ଭାରତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲା। ମିସର, କଙ୍ଗୋ, ଯୁଗୋସ୍ଲାଭିଆ ପ୍ରତ୍ୟେକ ରାଷ୍ଟ୍ରରେ ଶାନ୍ତି ସ୍ଥାପନ ଦିଗରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଛି ଏବଂ ସେଥିପାଇଁ ସେ ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛି। ସାତ ନମ୍ବର, ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଦେଶ ଦେଶ ମଧ୍ୟରେ କନ୍ଦଳ ଏହି ସ୍ୱାଭାବିକ ଘଟଣା ହେଲେ ମଧ୍ୟ ଭାରତ ଏହି କନ୍ଦଳ ଶାନ୍ତିପୂର୍ଣ୍ଣ ସମାଧାନରେ ବିଶ୍ୱାସ କରି ଆମ ଦେଶର ସମ୍ବିଧାନର ଧାରା 51 କୁହାଯାଇଛି ଯେ ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା ଦ୍ୱନ୍ଦ୍ୱ ବା କନ୍ଦଳ ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ଭାରତ ଉଦ୍ୟମ କରିବ। ବଳ ପ୍ରୟୋଗ କରି କୌଣସି ସମାଧାନ ପନ୍ଥା ବାହାର କରିବାରେ ଆମ ଦେଶ ବିଶ୍ୱାସ କରେ ନାହିଁ। ପାରସ୍ପରିକ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରିବା ଭାରତ ଦୃଢ଼ ବିଶ୍ୱାସ କରେ। ଦକ୍ଷିଣ ଏସିଆର ଏକ ସର୍ବବୃହତ୍ତମ ଦେଶ ଭାବରେ ପରିଚିତ ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ଉଦାର ମନୋଭାବ ପୋଷଣ କରିଅଛି। ବିଶ୍ୱ ଦରବାରରେ ଆମର ବୈଦେଶିକ ନୀତିକୁ ଅନେକ ରାଷ୍ଟ୍ର ପ୍ରଶଂସା କରି ଆସିଅଛନ୍ତି। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଆମର ସମ୍ପର୍କ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ବିଶ୍ୱର ଦୁଇଟି ମହାଶକ୍ତି ରୂପେ ପରିଣତ ହୋଇଥିଲେ। ବ୍ରିଟେନ ଓ ଫ୍ରାନ୍ସ ପରି ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ କ୍ରମଶଃ ଦୁର୍ବଳ ଶକ୍ତିରେ ପରିଣତ ହୋଇଯାଇଥିଲେ। ସମଗ୍ର ବିଶ୍ୱର କୂଟନୀତି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ଦ୍ୱାରା ହିଁ ପରିଚାଳିତ ହେଉଥିଲା। 1949 ସୁଦ୍ଧା ଉଭୟ ମହାଶକ୍ତି ବିପୁଳ ଆଣବିକ ଅସ୍ତ୍ରଶସ୍ତ୍ରର ଅଧିକାରୀ ହୋଇଥିଲେ। ଆମ ଦେଶ ଭାରତ ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ହୋଇଥିବା ହେତୁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସମର୍ଥନ ନକରି ଉଭୟ ପରାକ୍ରମୀ ଗୋଷ୍ଠୀ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବା ପାଇଁ ଭାରତ ଉଦ୍ୟମ କରି ଆସିଥିଲା। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ଦୁଇଟି ପ୍ରମୁଖ ଗଣତନ୍ତ୍ର ରାଷ୍ଟ୍ର। ଏହି ଦୁଇ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟରେ ନିବିଡ଼ ଆତ୍ମୀୟତା ଗଢ଼ି ଉଠିବା ନେଇ ଅନେକ ଆଶାବାଦୀ ଥିଲା ଭାରତ। ଆମମାନଙ୍କର ଆରମ୍ଭରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ସହ ସମ୍ପର୍କ ସ୍ଥାପନ ପ୍ରାୟ ଗୁରୁତ୍ୱ ଦେଉନଥିଲା। ତେବେ 1962 ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କଲା,
ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ କେନେଡି ସରକାର ଭାରତ ପ୍ରତି ସମବେଦନା ଜ୍ଞାପନ କରିଥିଲେ, କିନ୍ତୁ 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ପାକିସ୍ତାନକୁ ସମର୍ଥନ କରିଥିଲେ। ସେହି ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ରିଚାର୍ଡ ଜିକ୍ସନ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଜଣାଇଥିଲେ ଏବଂ ଭାରତକୁ ଭୟଭୀତ କରାଇବା ପାଇଁ ବଙ୍ଗୋପସାଗରକୁ ସପ୍ତମ ନୌବାହାର ପଠାଇଥିଲେ ଓ ଚୀନକୁ ଭାରତ ବିରୋଧରେ ଉତ୍ସାହିତ କରିଥିଲେ। କାଶ୍ମୀର ପ୍ରସଙ୍ଗ, ପାକିସ୍ତାନକୁ ଯୁକ୍ତରାଷ୍ଟ୍ର ଆମେରିକାର ଅସ୍ତ୍ରଶସ୍ତ୍ର ସାହାଯ୍ୟ 1971 ଓ 1991 ମସିହା ମଧ୍ୟରେ ଭାରତ ସୋଭିଏତ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ପ୍ରସଙ୍ଗ, ଭାରତ ସହିତ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିଲା। 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ ଜାରି ରଖିଥିଲେ। 1997 ମସିହାରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କାଶ୍ମୀର ପ୍ରସଙ୍ଗ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥା କରିବାର ଅଭିପ୍ରାୟ ଯୁକ୍ତରାଷ୍ଟ୍ର ଆମେରିକାର ନାହିଁ। ସେ ମଧ୍ୟ ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେଇଥିଲେ ଯେ ଉଭୟ ଦେଶ ସିଧାସଳଖ ଆଲୋଚନା ମାଧ୍ୟମରେ କାଶ୍ମୀର ସମସ୍ୟାର ସମାଧାନ ପନ୍ଥା ବାହାର କରନ୍ତୁ। ଅର୍ଥନୀତି କ୍ଷେତ୍ରରେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ପ୍ରଗତି ପରିଲକ୍ଷିତ ହୋଇଥିଲା। ଭାରତର ଉଦାରୀକରଣ ନୀତିକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଜଣାଇଥିଲା। 1995 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ବାଣିଜ୍ୟ ସଚିବ ରୋନାଲ୍ଡ ବ୍ରାଉନଙ୍କର ଅଧ୍ୟକ୍ଷତାରେ ଏକ ଆମେରିକାର ପ୍ରତିନିଧି ଦଳ ଭାରତ ଆସିଥିଲେ। ସେହି ସମୟରେ ଶକ୍ତି, ଶିଳ୍ପ, ପରିବହନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭାରତୀୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ଅର୍ଥ ବିନିଯୋଗ କରିଥିଲା। ପରିବେଶ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ପାଇଁ ଉଭୟ ଦେଶ ଚୁକ୍ତିବଦ୍ଧ ହୋଇଥିଲେ। ବେଆଇନ ନିଶାଦ୍ରବ୍ୟ କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଉଭୟ ଦେଶ ପରସ୍ପର ସହଯୋଗ କାମନା କରିଥିଲେ। ଆନ୍ତର୍ଜାତିକ ସ୍ତରରେ ସନ୍ତ୍ରାସବାଦର ବିଲୋପ ପାଇଁ ଉଭୟ ଦେଶ ଅଙ୍ଗୀକାରବଦ୍ଧ ହୋଇଥିଲେ। ବିଂଶ ଶତାବ୍ଦୀର ଶେଷ ଦଶକରେ ଏ ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଶିକ୍ଷା ଓ ସାଂସ୍କୃତିକ ବିନିମୟ କ୍ଷେତ୍ରରେ ଉଭୟ ଦେଶ ପାରସ୍ପରିକ ସହଯୋଗ କାମନା କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିସମାପ୍ତି ପରେ ଭାରତ ଶୀତଳ ଯୁଦ୍ଧର ଆରମ୍ଭ ହୋଇଥିଲା। ସାମ୍ୟବାଦକୁ ପ୍ରତିହତ କରିବା ପାଇଁ ଓ ସୋଭିଏତ ରୁଷିଆର ପ୍ରଭାବ ହ୍ରାସ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ସୁଚିନ୍ତିତ ନୀତି ପ୍ରଣୟନ କରିଥିଲେ, କିନ୍ତୁ ଭାରତ ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରୁଥିବାରୁ ଏହି ନୀତିକୁ ନାପସନ୍ଦ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ନୀତିରେ ନାଟୋ, ସିଆଟୋ ଭଳି ଅନେକ ସାମରିକ ଚୁକ୍ତି ପ୍ରଣୟନ କରାଯାଇଥିଲା, କିନ୍ତୁ ଭାରତ ଏଥିରେ କୌଣସିରେ ମଧ୍ୟ ସାମିଲ ହୋଇନଥିଲା। କୋରିଆ ଯୁଦ୍ଧ 1949-1953 ମସିହାରେ ଚାଲୁଥିବା କୋରିଆ ଯୁଦ୍ଧରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ସୃଷ୍ଟି ଆଣିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ କୋରିଆ ଦୁଇ ଭାଗରେ ବିଭକ୍ତ ହେଲା। ଭାରତ କୋରିଆର କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠିତ ହେଲା, ଉତ୍ତର କୋରିଆରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠିତ ହେଲା ଏବଂ ଏହା ସୋଭିଏତ ରୁଷିଆର ସହଯୋଗ ଲାଭ କଲା। ଦକ୍ଷିଣ କୋରିଆରେ ଯୁକ୍ତରାଷ୍ଟ୍ର ଆମେରିକାର ସମର୍ଥିତ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହେଲା। 1949 ମସିହାରେ ଉତ୍ତର କୋରିଆ ବିରୋଧରେ ଦକ୍ଷିଣ କୋରିଆକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ କରୁଥିଲା, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ଏହି ପଦକ୍ଷେପକୁ ଭାରତ ନିନ୍ଦା କରିବା ହେତୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ବିରୋଧରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ସହଯୋଗ ସମର୍ଥନ ଜଣାଇଲା। ଆନ୍ତର୍ଜାତିକ କ୍ଷେତ୍ରରେ ସାମ୍ୟବାଦ, ଯେଉଁଟା କମ୍ୟୁନିଷ୍ଟବାଦ କୁହାଯାଉଛି, ଓ ପୁଞ୍ଜିବାଦ ମଧ୍ୟରେ ନୀତିଗତ ବିଭେଦ ଦେଖାଗଲା। ସୋଭିଏତରୁ ଏକ ସାମ୍ୟବାଦୀ ରାଷ୍ଟ୍ର ହୋଇଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ଏକ ପୁଞ୍ଜିବାଦ ରାଷ୍ଟ୍ର, ଏଣୁ ଉଭୟ ଦେଶ ମଧ୍ୟରେ ନିଜର ପ୍ରଭାବ ବିସ୍ତାର ପାଇଁ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଥିଲା। ଭାରତ ଅନେକ ସମୟରେ ସୋଭିଏତ ରୁଷିଆକୁ ସମର୍ଥନ ଜଣାଇଥିଲା। 1956 ମସିହାରେ ହଙ୍ଗେରୀରେ କମ୍ୟୁନିଷ୍ଟ ଓ ଅଣକମ୍ୟୁନିଷ୍ଟ ମାନଙ୍କ ମଧ୍ୟରେ ଘଟିଥିବା ସଂଘର୍ଷ ସମୟରେ ସୋଭିଏତ ରୁଷ କମ୍ୟୁନିଷ୍ଟ ମାନଙ୍କୁ ସପକ୍ଷରେ ସେଥିରେ ହସ୍ତକ୍ଷେପ କରିଥିଲା ଏବଂ ଏହାକୁ ଭାରତ ସମର୍ଥନ ଜଣାଇବାରୁ ଯୁକ୍ତରାଷ୍ଟ୍ର ଆମେରିକା କ୍ଷୁବ୍ଧ ହୋଇଥିଲା। କମ୍ୟୁନିଷ୍ଟ ଶାସିତ କ୍ୟୁବା ଉପରେ ଯୁକ୍ତରାଷ୍ଟ୍ର ଆମେରିକା ଆକ୍ରମଣ କରିବା ସମୟରେ ଭାରତ ଏହାର ତୀବ୍ର ବିରୋଧ କରିଥିଲେ, ଏଣୁ ଉଭୟ ଦେଶର
ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିଲା। ଭାରତ ଓ ସୋଭିଏତ୍ ରୁଷ ମଧ୍ୟରେ ହୋଇଥିବା ମୈତ୍ରୀ ଚୁକ୍ତିକୁ ଯୁକ୍ତରାଷ୍ଟ୍ର ଆମେରିକା ଘୋର ସମାଲୋଚନା କରିଥିଲା। 1991 ମସିହା ଡିସେମ୍ବର ମାସରେ ସୋଭିଏତ୍ ରୁଷରେ ବିଜୟ ଘଟିବା ପରେ ଏବଂ ଭାରତ ତାର ଅର୍ଥନୀତିରେ ଉଦାରୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପରେ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ସମ୍ପର୍କ ଯଥେଷ୍ଟ ଉନ୍ନତ ଘଟିଥିଲା। ଭାରତରେ ସନ୍ତ୍ରାସବାଦର ବିଲୋପ ଓ ଉଦାରୀକରଣ ପ୍ରକ୍ରିୟାକୁ ପ୍ରୋତ୍ସାହନ ପ୍ରଦାନ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ସହଯୋଗର ହାତ ବଢ଼ାଇଥିଲା। ଏଣୁ ଏକବିଂଶ ଶତାବ୍ଦୀରେ ବିଶ୍ୱର ଏକ ଦୁଇ ବୃହତ୍ତମ ଗଣତନ୍ତ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ ଅନେକ ସୁଯୋଗ ସୃଷ୍ଟି ହୋଇଥିଲା। 2000 ମସିହା ମାର୍ଚ୍ଚ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ଭାରତ ଗସ୍ତ ଉଭୟ ଦେଶ ମଧ୍ୟରେ ବନ୍ଧୁତା ଦୃଢ଼ୀଭୂତ ହେଲା ଏବଂ ସମର୍ଥନ ଜଣାଗଲା। ଦ୍ୱିତୀୟ ପର୍ଯ୍ୟାୟ ଭାରତ ରୁଷିଆ ସହିତ ସମ୍ପର୍କ। ଭାରତ ସ୍ୱାଧୀନତା ପାଇବା ସମୟରେ ଆନ୍ତର୍ଜାତିକ ସ୍ତରରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ସୋଭିଏତ୍ ରୁଷ ଓ ଯୁକ୍ତରାଷ୍ଟ୍ର ଆମେରିକା ଦୁଇ ମହାଶକ୍ତି ଭାବରେ ଅବତୀର୍ଣ୍ଣ ହୋଇଥିଲେ। ଭାରତ ଥିଲା ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର। ଭାରତର ଏହି ଗୋଷ୍ଠୀ ନିରପେକ୍ଷ ନୀତିକୁ ସୋଭିଏତ୍ ରୁଷ ଠିକ୍ ଭାବରେ ଗ୍ରହଣ କରିପାରୁନଥିଲା। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1917 ମସିହାରେ ରୁଷ ବିପ୍ଳବ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। 1927 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ସୋଭିଏତ୍ ରୁଷିଆ ଗସ୍ତରେ ଯାଇଥିଲେ। ଭାରତ ଓ ସୋଭିଏତ୍ ରୁଷ ଦୁଇ ଅନ୍ତରଙ୍ଗ ବନ୍ଧୁ ହିସାବରେ ରହିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ବଟ ପରିବର୍ତ୍ତନ ହୋଇଥିଲା। ଇଂଲଣ୍ଡ ଓ ରୁଷିଆ ଏହି ଯୁଦ୍ଧରେ ମିତ୍ର ଶକ୍ତି ଥିଲେ, ଏଣୁ ଏମାନଙ୍କ ପୂର୍ବ ଶତ୍ରୁତା ଲୋପ ପାଇଥିଲା। ଫଳରେ ଭାରତ ଓ ସୋଭିଏତ୍ ରୁଷ ମଧ୍ୟରେ ସମ୍ପର୍କ ଏତେଟା ବିଗିଡ଼ି ହୋଇପାରିନଥିଲା। ସୋଭିଏତ୍ ରୁଷରେ ଷ୍ଟାଲିନ୍ଙ୍କ ଶାସନ ସମୟରେ ମଧ୍ୟ ଉଭୟ ଦେଶର ସମ୍ପର୍କତା ବିଶେଷ ଉନ୍ନତ ଘଟିନଥିଲା। କୃଷ୍ଣେଫ ଓ ତାଙ୍କ ପରବର୍ତ୍ତୀ ଶାସନ କାଳରେ ଉଭୟ ଦେଶ ମଧ୍ୟରେ ବନ୍ଧୁତା ବଢ଼ିଥିଲା। ଭାରତ ପଞ୍ଚଶୀଳ ନୀତିରେ ବିଶ୍ୱାସ କରୁଥିଲା। 1955 ମସିହାରେ ଜୁନ୍ ମାସରେ ଆମର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସୋଭିଏତ୍ ରୁଷ ଗସ୍ତରେ ଯାଇ ଶାନ୍ତିପୂର୍ଣ୍ଣ ସହବାସ ସ୍ଥାନ ଉନ୍ନୀତିର ପ୍ରୟାସ କରିଥିଲେ। ସେହି ବର୍ଷ ନଭେମ୍ବର ମାସରେ ସୋଭିଏତ୍ ରୁଷର ପ୍ରଧାନମନ୍ତ୍ରୀ କୃଷ୍ଣେଫ 3 ସପ୍ତାହ ପାଇଁ ଭାରତ ଗସ୍ତରେ ଆସିଥିଲେ। ତାଙ୍କ ପୂର୍ବରୁ କୌଣସି ସୋଭିଏତ୍ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଭାରତ ଆସିନଥିଲେ। କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ବିବାଦରେ ସୋଭିଏତ୍ ରୁଷ ଭାରତକୁ ସମର୍ଥନ ଜଣାଇଥିଲା। କାଶ୍ମୀର ଭାରତର ଅବିଚ୍ଛେଦ ଅଙ୍ଗ ବୋଲି ସୋଭିଏତ୍ ରୁଷ ସରକାର ସ୍ୱୀକାର କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ସାମ୍ରାଜ୍ୟବାଦୀ ନୀତି ପାକିସ୍ତାନକୁ ଭାରତ ବିରୋଧରେ ପ୍ରୋତ୍ସାହିତ କରୁଛି ବୋଲି ସୋଭିଏତ୍ ରୁଷ ଅଭିଯୋଗ ଆଣିଥିଲା। ଅନେକ କ୍ଷେତ୍ରରେ ସୋଭିଏତ୍ ରୁଷ ଭାରତ ସପକ୍ଷରେ ନିରାପତ୍ତା ପରିଷଦରେ ଭିଟୋ କ୍ଷମତା ମଧ୍ୟ ପ୍ରୟୋଗ କରିଅଛି। 1964 ମସିହା ମଇ ମାସରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ହେଲେ। କୃଷ୍ଣେଫଙ୍କର ପରେ ବ୍ରେଜନେଫ ସୋଭିଏତ୍ ରୁଷର କମ୍ୟୁନିଷ୍ଟ ଦଳର ସାଧାରଣ ସଚିବ ହେଲେ ଏବଂ କୋସିଗିନ ସୋଭିଏତ୍ ରୁଷିଆର ପ୍ରଧାନମନ୍ତ୍ରୀ ହେଲେ। ବ୍ରେଜନେଫ 1964 ମସିହାରୁ 1983 ମସିହା ପର୍ଯ୍ୟନ୍ତ କ୍ଷମତାରେ ରହିଲେ। ତାଙ୍କ ସମୟରେ ଭାରତ ଓ ସୋଭିଏତ୍ ରୁଷ ମଧ୍ୟରେ ସୁସମ୍ପର୍କ ଅତୁଟ ହୋଇ ରହିଲା। 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସୋଭିଏତ୍ ରୁଷ ସମ୍ପୃକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦ ଜରିଆରେ ଯୁଦ୍ଧ ବିରତି କରାଇଥିଲେ ଏବଂ ସୋଭିଏତ୍ ରୁଷର ଉଦ୍ୟମରେ ତାସ୍କେଣ୍ଟରେ ଭାରତ ପାକିସ୍ତାନ ଶିଖର ସମ୍ମିଳନୀ 1966 ମସିହା ଜାନୁଆରୀ ମାସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାଁ ଓ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯୋଗ ଦେଇ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ସୋଭିଏତ୍ ରୁଷର ପ୍ରଧାନମନ୍ତ୍ରୀ କୋସିଗିନ ମଧ୍ୟ ସେଥିରେ ଯୋଗ ଦେଇ ଶାନ୍ତି ପ୍ରତିଷ୍ଠାକୁ ତ୍ୱରାନ୍ୱିତ କରିଥିଲେ। '1962 ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ ସୋଭିଏତ୍ ରୁଷ ଭାରତକୁ ସମର୍ଥନ ଜଣାଇଥିଲେ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟୀ ହୋଇଥିଲା ଏବଂ ପାକିସ୍ତାନୀ ସେନା
आत्मसमर्पण करते 1971 मसीहा अगस्त 9 तारीख में भारत और सोवियत रूस मध्य शांति बंधुत्व सहयोग चुक्ति स्वाक्षरित होता उभय देशर वैदेशिक व्यापार मंत्री यथाक्रमे सरदार स्वर्ण सिंह और गुरुमिकू मध्य राजीनामा स्वाक्षरित होता 1973 मसीह सोवियत रूस राष्ट्रपति ब्रेजनेव पांचदिनिया भारत ग्रस्त दुई देश मध्य बंधुत्व को अतुट और मजबूत कर मिखाइल गार्बाचो 1985 मसीह रुषिया कम्युनिस्ट दलर साधारण संपादक है आम देश तत्कालीन प्रधानमंत्री राजीव गांधी 6 दिनिया रुषिया ग्रस्त जा उभय देश अर्थनैतिक वैषयिक क्षेत्र में पारस्परिक सहयोग अवदान आदान प्रदान कर अंग कारावद्ध होते गार्बाचो एशिया महादेशर सामूहिक निरापत्ता उपरे गुरुत्व आरोप करते महादेश भारत गुरुत्वपूर्ण भूमिका को सोवियत रूस नेता मैंने भल भाव भावी गार्बाचो और राजीव गांधी मध्य 10 दफा विशिष्ट दिल्ली घोषणानामा स्वाक्षरित होता 1991 मसीह डिसेम्बर मसने सोवियत रूस साधारणतंत्र विजय घटला एवं शक्तिशाली सोवियत रूस साधारणतंत्र 15 साधारणतंत्र विभक्त होला रूस साधारणतंत्र सोवियत संघर उत्तराधिकारी भाव आंतर्जातिक स्तर में परिचित होला भारत यही रूस साधारणतंत्र एवं सोवियत संघर छोट छोट स्वाधीन राष्ट्र को नहीं नवगठित राज्यगोष्ठी सहित उत्तम बुझाणा रखी आस्यप्राच्यर इस्राएल आरब राष्ट्र समूह मध्य शांति प्रतिष्ठा उभय भारत और रुषिया उद्यम कर आर्थिक वैषयिक क्षेत्र में रुषिया भारत को सहयोग कर नेओभली आणविक प्रकल्प दुर्गापुर भिलाईर कोईला और इस्पात कारखाना रांची बृहत यंत्र तैयारी कारखाना भावाउणी तैल विशोधनागार इत्यादि प्रतिष्ठित हो पारी सोवियत रुषिया विभाजन एवं रुषिया साधारणतंत्र सृष्टि पर यार प्रथम राष्ट्रपति भारत ग्रस्तरी 1993 मसीह जानुरी मसने आसी वाणिज्य अर्थनीति विज्ञान वैषयिक विद्या क्षेत्र में पारस्परिक सहयोग उभय देश मध्य चुक्ति स्वाक्षरित होता तमिलनाडुर कुदनकुलम ठारे दक्षिण एशियार सबुठ बृहत आणविक शक्ति प्रकल्प निर्माण पर उभय देश मध्य 1998 मसीह चुक्ति संपादित होता 2000 मसीह उभय देश अफगानिस्तान तालिबान कार्यकलाप को निंदा करते तालिबान विपक्ष आंतर्जातिक स्तर में मौलवादी संगठन को दमन करने एक मत प्रदर्शन करते धन्यवाद।